ଏଇଟା ହିଁ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ଯେ ଆମେ ଯାହା କରୁଛୁ, ଆମର ମୁଖ୍ୟମନ୍ତ୍ରୀ ସେ ହକି ବିଶ୍ୱକପ୍ କହୁଁ କି ସେ ମହିଳା ସଶକ୍ତିକରଣ କହୁଁ କି ସେ ଗୋସେବାର କଥା କହୁଁ କି ବେକାରୀ ସମସ୍ୟା ଦୂରୀକରଣର କଥା କହୁଁ କି ଚାଷୀର ଉନ୍ନତିକରଣ କଥା କହୁଁ, ସବୁ କ୍ଷେତ୍ରରେ କେବଳ ଲୋକ ଦେଖାଣିଆ ତାଙ୍କର କାର୍ଯ୍ୟକଳାପ। ଗୋମାତା ଆମର ମା ଚାଲିଗଲେ ଗୋମାତାର କ୍ଷୀର ପାଇକରି, ଆମର ମା ଥିଲାବେଳେ ବି କ୍ଷୀରର ଅଭାବ ହେଲେ ଗୋମାତାର କ୍ଷୀର ଖାଇକରି ଏ ମଣିଷ ସମାଜ ବଞ୍ଚେ। ତାର ଛୁଆରୁ କ୍ଷୀରକୁ ବଞ୍ଚେଇକରି ସେ ଆମମାନଙ୍କୁ ବଞ୍ଚେଇବା ପାଇଁ ତାର ଜୀବନକୁ ସମର୍ପିତ କରିଦିଏ। କିନ୍ତୁ ଓଡ଼ିଶାରେ ଗୋମାତାରଙ୍କର ସୁରକ୍ଷା ପାଇଁ, ଗୋମାତାଙ୍କର ରକ୍ଷଣବେକ୍ଷଣ ପାଇଁ, ଗୋ ଚାଲାଣକୁ ରୋକିବା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବାର ଯେଉଁ ଆବଶ୍ୟକତା ଅଛି, ଓଡ଼ିଶାରେ ଆଇନ ବି ଅଛି, ସେ ଆଇନକୁ ଲାଗୁ କରିବାର ବି ଶକ୍ତି ଇଏ ସରକାରର ନାହିଁ। ଏଇଟା ବଡ଼ ବିଡ଼ମ୍ବନାର ବିଷୟ। ତୁରନ୍ତ ମୁଖ୍ୟମନ୍ତ୍ରୀ ଗୋସେବାର ଯେଉଁ ଡ୍ରାମା ଦେଖାଇଛନ୍ତି, ନାଟକ ଦେଖାଇଛନ୍ତି, ଅଭିନୟ ଦେଖାଇଛନ୍ତି, ତାକୁ ସତ୍ୟରେ ରୂପାନ୍ତରିତ କରନ୍ତୁ ଏବଂ ସାରା ଓଡ଼ିଶାରେ ଗୋ ସୁରକ୍ଷା ଆଇନ ଲାଗୁ କରିକିରି ଗୋ ଚାଲାଣ ବନ୍ଦ କରନ୍ତୁ, ଗୋ ହତ୍ୟା ବନ୍ଦ କରନ୍ତୁ। ଯେଉଁ ରାସ୍ତାରେ ବି ଯାଉଛି ତାଙ୍କର ପୋଲିସ ପ୍ରଶାସନ ସେଇ ରାସ୍ତାରେ ଠିଆ ହୋଇଛି ଏବଂ ସମସ୍ତେ ବିଭିନ୍ନ ଉପାୟରେ ଟଙ୍କା ଭ୍ରଷ୍ଟାଚାର ମାଧ୍ୟମରେ ଲୁଟ୍ ହରିଲୁଟ୍ କରୁଛନ୍ତି। ଗୋଚାଲାଣ ନାଁରେ ସେମାନଙ୍କୁ ଧରନ୍ତୁ, ଭିଜିଲାନ୍ସକୁ ଧରାନ୍ତୁ ଏବଂ ଗୋମାତାକୁ ରକ୍ଷା କରନ୍ତୁ ଆଉ ପୁଣ୍ୟାର୍ଜନ କରନ୍ତୁ। ସେତେ ନହେଲେ ଭଗବାନ ଗୋମାତା ଏବଂ ପରମପିତା ପରମାତ୍ମା କେବେ ବି ତାଙ୍କୁ କ୍ଷମା ଦେବ ନାହିଁ, ଏ ସରକାରକୁ କ୍ଷମା ଦେବ ନାହିଁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।